माँ पटी दे दे, माँ पटी दे दे। चल मैं चल चल मैं तो घर चिपड़ा उठे चल बुढ़े पड़ी बोले ते गड़ी पड़ी तो की कोसरा ଆମ ନାଣ୍ଡି କାଲି ପଳେଇବ। ତା ମା ତାକୁ ଖାଲି ବାଡ଼େଇ ବାଡ଼େଇ ଶୁଆଉଛି। ନାଣ୍ଡି ଟୁଇଁ ଟୁଇଁ जालो ये लगी जालो ଆଗରୁ ମଠରେ ନାଚୁଥିଲୁ ନା କ'ଣ? ପଡ଼ିବୁ ଆଉ ସେ ଦେ ମିଟକୁ ଆଜ୍ଞା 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 ଦେଖୁ ବସୁ ଏନେ ଦେଖୁ କଥା କହିବ ତୁ ତୁ ଚାଉଳିଆ ଖାଇବୁ ଚାଉଳିଆ ଚାଉଳିଆ ଖାଇବୁ ଓ ଛୁରୀ ଆଣି ଛୁରୀ ଖାମୁ ଚାଉଳିଆ ଖାମୁ ଚାଉଳିଆ ଚାଉଳିଆ ଯିବ ଏନେ ଘରକୁ ଆମର ନେ ମୁଁ ନେ নে It is so highly. It is so highly. ନାହିଁ ବୋଧେ ନା ଚାବି ଖୋଲିକି ସେମିତି ଗୋଟାଟା ଦେଇଦଉନ। ହେଲେ କାମୁଡ଼ିଲା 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 ହେଲେ କାମୁଡ଼ିଲା। ଏ ଥଣ୍ଟ ଘଷିଲା ଦାର କଲା ଦେଖ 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 ନଣ୍ଡା ମୁଣ୍ଡରେ ଲାଗା ଚିଣ୍ଡି ଯାଉଛି ଅଛି ଚୁଟି ନାହିଁ ନାଣ୍ଡି ଡ୍ରାଇଭର ଗାଡ଼ିକି ଟିକେ ଠିଆ କର ଗାଡ଼ି ଯିବ ଫୁଲବାଣୀ ବାଟରେ ଖାଇବ ଚାହା ପାଣି ହେଲା ଲୁଣିଆ ଘରେ ପଚିଗଲେ କୁଣିଆ। କଲେ